ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଗନ୍ଧେଶ୍ୱରୀ। ଆଜି ଗୋଟେ ଭିଡ଼ିଓ ବନେଇବାର କାରଣ, ଛୋଟବେଳୁ ଯିଏ ତୁମକୁ କୋଳେ କାଖେଇ ବଡ଼ କରିଛି, ସ୍ନେହ ପ୍ରେମ ଆଦର ସବୁ ଦେଇଛି, ତା'ର ଅସ୍ତିତ୍ୱ ଲିଭିଯିବାକୁ ଯାଉଛି। ତୁମ ଦେହଟା କେମିତି ଲାଗିବ ସେ ନଥିବା ସମୟରେ, ସେଇଟା ଯାହା ସାଙ୍ଗରେ ଘଟେ ସେ କେବଳ ଜାଣିଥାଏ। ମୁଁ ଏତେ ଦୁଃଖରେ ଡ୍ୟୁଟି କରୁଛି ଭାଇ, ବିଶ୍ୱାସ କରିବନି, ମୋ ଜୀବନରେ କେବଳ ମୋ ମା' ବହୁତ ଅଧିକ ତାକୁ ଭଲ ପାଏ ମୁଁ ମୋ ଜୀବନରେ। ତା ଦେହ ଏତେ ସିରିୟସ୍ ଅଛି, ମୁଁ ଚାହିଁଲେ ବି ଘରକୁ ଯାଇପାରୁନି ତାକୁ ଦେଖା କରିବା ଲାଗି। ସେଇ 2 ଦିନ କେବଳ ତାକୁ ଦେଖିଦେଇକି ଆସିଥିଲି, ଯେ କେବଳ ଭିଡ଼ିଓ କଲ୍ ଆଉ ଫୋନ୍ କଲ୍ରେ ଦେଖୁଛି, ଶୁଣୁଛି, ଯାହା କରୁଛି। କୌଣସି ମୁହୂର୍ତ୍ତରେ ବି ତା'ର କିଛି ଗୋଟେ ହେଇଯିବ, ନିଜକୁ ସେତେବେଳେ ସମ୍ଭାଳିବା ବହୁତ ଅସମ୍ଭବ ଭଳି ମୋତେ ଲାଗୁଛି ଭାଇ। ଭଗବାନ ନ କରନ୍ତୁ ସେମିତି କିଛି ହଉ। ସମୟ 3:30 ହେଲାଣି, ଡ୍ୟୁଟିରେ ଅଛି। ନା ଶଳା ନିଦ ଲାଗୁଛି ନା କ'ଣ, ଗୋଟେ ମାନେ ମନରେ କିଛି ଭାବନା ଆସୁଛି ଯେ ମୁଁ ଫୋନ୍ ଦେଖିଦେବି, ଟାଇମ୍ଟା ସ୍ପେଣ୍ଡ ହେଇଯିବ। ନା କିଛି ବି ଭଲ ହିଁ ଲାଗୁନି। ଯେଉଁଦିନଠୁ ମୁଁ ଘରୁ ଆସିଲିଣି, ନା ଖାଇବା ଠିକ୍ ଟାଇମ୍ରେ, ନା ଶୋଇବା ଠିକ୍ ଟାଇମ୍ରେ, କିଛି ବି ମାନେ ମନରେ ଗୋଟେ ଭୟ ଭୟ ଜାତ ହେଉଛି। ଯେତେବେଳେ ଭାବୁଛି କ'ଣ କେତେବେଳେ କ'ଣ ହେଇଯିବ କି, ଯେତେବେଳେ ଫୋନ୍ଟା ଆସିଲା ଭାରି ଘରୁ ଡର ଡର ଲାଗୁଛି, ଭାଇ କ'ଣ ହେଇଗଲା କିରେ? ନା ପ୍ରଭୁ ଭଗବାନ, ମା ଗନ୍ଧେଶ୍ୱରୀ, ମା ଗନ୍ଧେଶ୍ୱରୀ ଆମର ଇଷ୍ଟଦେବୀ। ମୋ ମା ସଦାବେଳେ ଶିଖେଇଛି, ଯେତେବେଳେ ଯିବୁ ସେଠି ଗୋଟେ ପଦ କହିକି ଯିବୁ, ମା ହସେଇ ଖେଳେଇ ନେବୁ, ହସେଇ ଖେଳେଇ ଆଣିବୁ, ସେତିକି ହିଁ ଡାକିକି ଯିବୁ, ଦେଖିବୁ ସବୁ ଠିକ୍ ହେଇଯିବ। ମୁଁ ଯେତେବେଳେ ବି ଯାଏ, ଯେତେବେଳେ ବି ମୋ ମନରୁ କେବଳ ଗୋଟାଏ, ମୋ ମା ଯାହା ଶିଖେଇଛି ସେ ଗୋଟେ ଭାବନା ଆସିଥାଏ, ଲାଗେ ସେତିକି ବେଳେ ଲାଗେ ଯେ ମୋ ମା ମୋ ସାଙ୍ଗରେ ଅଛି। ଭଗବାନଙ୍କର ଯାହା ଇଚ୍ଛା, ଦୁନିଆକୁ ଆସି ଜଣେ ଯିବେ ଜଣେ, ସେମିତି ତ କିଛି ଭାବନା ନଥାଏ। ଯଦି କିଛି ଅସୁବିଧା ଭଗବାନ, ଜଗନ୍ନାଥ ଭାଇ ରଖୁଛି।